ଘରେ ଅନର୍ଗଳ ଶିବ ତାଣ୍ଡବ, କଣ୍ଠରୁ ଫଟାଫଟ ବାହାରୁଛି ଶିବଙ୍କ ମନ୍ତ୍ର। ଏହି କୁନି ପିଲାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୁଇ ଭାଇ ଭଉଣୀଙ୍କ ଏହି ଶ୍ଳୋକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏତେ ସୁନ୍ଦର ଭାବରେ ଶିବ ତାଣ୍ଡବ ଗାଇଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଆଗରୁ ଅନେକ ଭିଡିଓ ଦେଖିଥିବେ ଯେଉଁଥିରେ ଶିବ ତାଣ୍ଡବ ଗୀତରେ ଅନେକ ଡ୍ୟାନ୍ସ କରିଥିବେ ଏବଂ ଅନେକ ଛୋଟ ଛୋଟ ପିଲା ମଧ୍ୟ ଏହି ଗୀତ ଗାଇଥିବେ। ଭଲ କରି ଶୁଣନ୍ତୁ ଏହି ଗୀତଟିକୁ, ଆପଣ ଗୋଟେ ଥର ଶୁଣିଲେ ବାରମ୍ବାର ଶୁଣିବାକୁ ମନ ହେବ। ଠିକ୍ ସେହିପରି ଦୁଇ ଭାଇ ଭଉଣୀ ଏହି ଗୀତଟି ଗାଇଛନ୍ତି, ଯାହାକୁ ସମସ୍ତେ ଖୁବ୍ ପ୍ରଶଂସା କରିବା ସହ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଯେଉଁ ବୟସରେ ପିଲାମାନେ ଖେଳକୁଦ କରିବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ସେହି ବୟସରେ ଏହି ଭାଇ ଭଉଣୀ ଅତି ସୁନ୍ଦର ଭାବରେ ଗୀତଟି ଗାଇଛନ୍ତି। କୁହାଯାଏ ଶିବ ତାଣ୍ଡବ ଗାଇବା ଏତେ ସହଜ ନୁହେଁ, ଏହା ଭାରି କଷ୍ଟସାଧ୍ୟ। ତଥାପି ଏହାକୁ ଅତି ସହଜରେ ଏବଂ ସୁମଧୁର କଣ୍ଠରେ ଗାଇଛନ୍ତି ଏହି ଭାଇ ଭଉଣୀ। କୁନି ମୁହଁରେ ଅନର୍ଗଳ ଶିବ ତାଣ୍ଡବ, କଣ୍ଠରୁ ଫଟାଫଟ ବାହାରୁଛି ଶିବଙ୍କ ମନ୍ତ୍ର। ଏହି କୁନି ପିଲାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୁଇ ଭାଇ ଭଉଣୀଙ୍କ ଏହି ଶ୍ଳୋକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏତେ ସୁନ୍ଦର ଭାବରେ ଶିବ ତାଣ୍ଡବ ଗାଇଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଆଗରୁ ଅନେକ ଭିଡିଓ ଦେଖିଥିବେ ଯେଉଁଥିରେ ଶିବ ତାଣ୍ଡବ ଗୀତରେ ଅନେକ ଡ୍ୟାନ୍ସ କରିଥିବେ ଏବଂ ଅନେକ ଛୋଟ ଛୋଟ ପିଲା ମଧ୍ୟ ଏହି ଗୀତ ଗାଇଥିବେ। ଭଲ କରି ଶୁଣନ୍ତୁ ଏହି ଗୀତଟିକୁ, ଆପଣ ଗୋଟେ ଥର ଶୁଣିଲେ ବାରମ୍ବାର ଶୁଣିବାକୁ ମନ ହେବ। ଠିକ୍ ସେହିପରି ଦୁଇ ଭାଇ ଭଉଣୀ ଏହି ଗୀତଟି ଗାଇଛନ୍ତି, ଯାହାକୁ ସମସ୍ତେ ଖୁବ୍ ପ୍ରଶଂସା କରିବା ସହ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଯେଉଁ ବୟସରେ ପିଲାମାନେ ଖେଳକୁଦ କରିବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ସେହି ବୟସରେ ଏହି ଭାଇ ଭଉଣୀ ଅତି ସୁନ୍ଦର ଭାବରେ ଗୀତଟି ଗାଇଛନ୍ତି। କୁହାଯାଏ ଶିବ ତାଣ୍ଡବ ଗାଇବା ଏତେ ସହଜ ନୁହେଁ, ଏହା ଭାରି କଷ୍ଟସାଧ୍ୟ। ତଥାପି ଏହାକୁ ଅତି ସହଜରେ ଏବଂ ସୁମଧୁର କଣ୍ଠରେ ଗାଇଛନ୍ତି ଏହି ଭାଇ ଭଉଣୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ಜಟಾಕಟಾಹ ಸಂಭ್ರಮ ಭ್ರಮನ್ನಿಲಿಂಪ ನಿರ್ಜರಿ ವಿಲೋಲ ವೀಚಿ ವಲ್ಲರೈ ವಿರಾಜಮಾನ ಮೂರ್ಧನಿ ಡಗಡ್ಡಗಡ್ಡಗ ಜ್ವಲಲ್ಲಲಾಟ ಪಟ್ಟ ಪಾವಕಿರ್ ಕಿಶೋರ ಚಂದ್ರಶೇಖರೇ ರತಿಕ್ ಪ್ರತಿಕ್ಷಣಂ ಮಾಮಾ।